ଡାକ୍ତର ପଦବୀ ଆମର ଡାକ୍ତର ବଳକା ରାଜ୍ୟ ଡାକ୍ତର ବଳକା ପ୍ରତିବର୍ଷ 2525 ଏମବିଏସ୍ ଡାକ୍ତର ବାହାରୁଛନ୍ତି ଆଜ୍ଞା ସ୍ପେଶାଲିଷ୍ଟ 856 ବାହାରୁଛନ୍ତି ପ୍ରତିବର୍ଷ ଆମର ଡାକ୍ତର ବଳକା ରାଜ୍ୟ ହେଉଛି ଓଡ଼ିଶା ଗଣେଶ ସାହୁ ଯଦି ପଢିନାହାନ୍ତି ଆପଣଙ୍କ ମୁଖପତ୍ର ମାନଙ୍କୁ ବୁଝି ଦିଅନ୍ତୁ ମିଛ କୁହନ୍ତୁନି ଆଜ୍ଞା ମୁଁ କହୁଛି ବା ଆସେମ୍ବଲି ଉତ୍ତର କହୁଛି 50% ଡକ୍ଟର ନାହାନ୍ତି ଆପଣ କହୁଛନ୍ତି ବଳକା ରାଜ୍ୟ ଗୋଟେ ଲଜିତ ହବା କଥା ଆଜ୍ଞା ଲଜିତ ହବା କଥା ଆପଣଙ୍କ ଗାଁ ପାଖ ହସ୍ପିଟାଲରେ ଡକ୍ଟର ଅଛନ୍ତି ଆସିଲେ ଯିବା ଚାଲିଲେ ଦେଖିବା ମିଛ କଥା କହିକି ଲୋକଙ୍କୁ ଭ୍ରମିତ କରୁଛନ୍ତି ଆପଣ ଗଣେଶ ବାବୁ ଏଇଟା ହେଲା ଆସେମ୍ବଲି ଆନ୍ସର ଆସେମ୍ବଲି ଆନ୍ସର ରାଜ୍ୟବାସୀ ଶୁଣି ନିଅନ୍ତୁ ଏଇଟା ହେଲା ଆସେମ୍ବଲି ଆନ୍ସର ଏବଂ ଆସେମ୍ବଲି ଆନ୍ସରରେ ସବୁଠୁ ଅଧିକ ଡାକ୍ତର ଯଦି କୋଉଠି ନାହାନ୍ତି ସିଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ କୋର୍ଟ ଅନକୋର୍ଟ ମୁଁ ଆସେମ୍ବଲିର ଆନ୍ସର କହୁଛି ଆଜ୍ଞା 62.9% ଡକ୍ଟର ନାହାନ୍ତି ଗଞ୍ଜାମ ଜିଲ୍ଲାରେ ଗଣେଶ ବାବୁ ଦୃଢ଼ତାର ସହିତ ଆସେମ୍ବଲି ଆନ୍ସର କହୁଛି ସବୁଠୁ ଅଧିକ ଦାଦନ ଯାଉଛନ୍ତି ହିଞ୍ଜିଳିରୁ ଇଏ ଆପଣଙ୍କ ଆଚିଭମେଣ୍ଟ ଆଜ୍ଞା ଇଏ ପା 62.9% ନାହାନ୍ତି ଆପଣ କହୁଛନ୍ତି ବଳକା ରାଜ୍ୟ ଡକ୍ଟର